ଆଜି ହେଉଛି ରସଗୋଲା ଦିବସ। ଏଇ ରସଗୋଲା ଓଡ଼ିଶାରୁ ଉତ୍ପତ୍ତି, କାରଣ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲା ଜଡ଼ିତ। ଦୀର୍ଘ ବର୍ଷର ଲଢ଼େଇ ପରେ ରସଗୋଲାକୁ ଦିଓଟା ମିଳିଛି, ଆଉ ଯାହାଫଳରେ ଆଜି ସମସ୍ତେ ବନାଉଛନ୍ତି ରସଗୋଲା ଦିବସ। ଅନ୍ୟପଟେ ଆଜି ହେଉଛି ନୀଳାଦ୍ରି ବିଜେ, ମହାପ୍ରଭୁ ମହାଲକ୍ଷ୍ମୀ କି ରସଗୋଲା ଦେଇ ମାନମଞ୍ଜନ କରିବେ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ, ଯେତେବେଳେ ରସଗୋଲାର ବିଷୟରେ ଆଲୋଚନା ହେବ ସାଲେପୁରକୁ ବାଦ ଦେଇ ହେବନି, କାରଣ ସାଲେପୁରରେ ଏକ ବିକଳାନନ୍ଦଙ୍କର ଯେଉଁ ରସଗୋଲା ସ୍ୱତନ୍ତ୍ର ପରିଚୟ ଅଛି, ଆଉ ଏଇଠାରୁ ବି ତାଙ୍କର ଆଜି ଏଇ ନୀଳାଦ୍ରି ବିଜେରେ ଯାଏ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବା ପାଇଁ, ଆଉ ସେଥିପାଇଁ ବି ଅଞ୍ଚଳବାସୀ ବି ନିଜକୁ ଧନ୍ୟ ମନେ କରନ୍ତି, ଗର୍ବ ବି ଅନୁଭବ କରନ୍ତି, କାରଣ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଯାଇକିନି ଏଠିକା ରସଗୋଲା ଭୋଗ ଲାଗୁଛି, କିଏ ବା ଗର୍ବ ଅନୁଭବ ନ କରିବ, କିଏ ବା କାହିଁ ମନ ଇଏ ନ କରିବ। ଏଇ ପକ୍ଷରେ ଆମେ ଆସି ପହଞ୍ଚିଛୁ ସିଧାସିଧି ବିକଳାନନ୍ଦଙ୍କର ଦୋକାନରେ, ଯେଉଁ ଦୋକାନର ଏକ ସ୍ୱତନ୍ତ୍ର ପରିଚୟ ଅଛି, ଖାଲି କଟକ ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ଏବେ ଭାରତ ବର୍ଷରେ। ଆସନ୍ତୁ ଆମେ ଏବେ ଯିବା ଦୋକାନଙ୍କର, ବିକଳାନନ୍ଦଙ୍କ ନାଁରେ ଥିବା ଦୋକାନରେ ତାଙ୍କର ଯିଏ ନାତୁଣୀ ଅଛନ୍ତି, ଆମେ ସିଧାସିଧି ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଅର୍ଗୋଷ୍ଠୀ ବି ସ୍ୱାଗତ। ଏ ରସଗୋଲା କେବେଠାରୁ ଆରମ୍ଭ ହେଇଛି ଏଠାରେ, ଆଉ ଆଜି କେତେ ବର୍ଷ? ବିକଳାନନ୍ଦଙ୍କର ରସଗୋଲାକୁ ତ 100 ବର୍ଷ ପୂରଣ ହବ ଏଇ ବର୍ଷ 2024ରେ। 100 ବର୍ଷ ହେଲାଣି ମିଠା ତିଆରି କରିବାର ପ୍ରଥା ଆମ ସଂସ୍ଥା ଦ୍ୱାରା ହେଇ ଆସୁଛି। ଏବେ ରସଗୋଲା ସାଧାରଣ ଆପଣଙ୍କର ପ୍ୟାକିଂ ହେଇକି ଯାଉଛି, କେତେ ପ୍ରକାରର ରସଗୋଲା ତିଆରି ହେଉଛି, ଆଉ କୁଆଡେ କୁଆଡେ ବାହାରକୁ? ରସଗୋଲା ତ ଆମର 13-14 ପ୍ରକାର ଭେରାଇଟି ରସଗୋଲା ତିଆରି ହେଉଛି, ଯେତିକ ବି ଫ୍ଲେଭରର ରସଗୋଲା ତିଆରି ହେଉଛି ପ୍ରତ୍ୟେକ ଫ୍ଲେଭରରେ ଆମେ ନ୍ୟାଚୁରାଲ ଫ୍ଲେଭର ଦେଇକି ସବୁ ଭେରାଇଟିର ରସଗୋଲା ତିଆରି କରିଥାଉ। ଓଡ଼ିଶା ବାହାରକୁ ହଉ କିମ୍ବା ଧୀରେ ଧୀରେ ଆମେ ଏବେ ଇଣ୍ଡିଆ ବାହାରକୁ ବି ଜିନିଷ ପଠେଇଲୁଣି, ବିନା ପ୍ରିଜର୍ଭେଟିଭରେ ଆମେ ଜିନିଷ ପ୍ୟାକ୍ କରୁଛୁ। ରସଗୋଲାକୁ ଆମେ ଟିନ୍ ପ୍ୟାକ୍ ମାଧ୍ୟମରେ ଭାରତ ବର୍ଷ ସାରା ଭାରତ ବାହାରକୁ ବି ଆମେ ଏବେ ମିଠା ପଠେଇଲୁଣି। ଆଜି ଯେତେବେଳେ ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ପାଖକୁ ଆପଣଙ୍କର ଏଠୁ ରସଗୋଲା ଯାଉଛି ଯାଇ ଭୋଗ ଲାଗୁଛି, ଆପଣଙ୍କୁ କିଭଳି ଲାଗୁଛି? ଆଜି ବହୁତ ଖୁସି ଆଉ ଗର୍ବ ଅନୁଭବ ହେଉଛି, କାହିଁକିନା ଆମ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ପ୍ରସ୍ତୁତ ହେଇଥିବା ରସଗୋଲା ଆଜି ବଡ଼ଦାଣ୍ଡକୁ ଯାଇଛି, ଶ୍ରୀ ଜଗନ୍ନାଥଙ୍କର ରଥରେ ଆଜି ଭୋଗ ଲାଗିବ। ଏଇଟା ଖୁସିର ବିଷୟ ପ୍ରତ୍ୟେକ ସାଲେପୁର ବାସୀମାନଙ୍କ ପାଇଁ, ବିକଳାନନ୍ଦଙ୍କର ଅନୁଷ୍ଠାନରେ କାମ କରୁଥିବା ପ୍ରତ୍ୟେକ କର୍ମଚାରୀ ପ୍ରତ୍ୟେକ କାରିଗରଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ବିଷୟ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ କି ସବୁ ବର୍ଷ ପରି ଏ ବର୍ଷ ବି ପୁରୀ ମହା ପ୍ରଭୁଙ୍କ ପାଖରେ ଆମର ରସଗୋଲା ଆଜି ଭୋଗ ହେବାକୁ ଯାଉଛି। ଆସନ୍ତୁ ଆମେ ଏବେ ଯିବା, ଯିଏ ଜଣେ ଆସୁଛନ୍ତି ରସଗୋଲା ନେଉଛନ୍ତି, ଆଉ ଆମେ ପଚାରି ବୁଝିବା କାହିଁକି ଏଠୁ ନେଉଛନ୍ତି ଆପଣ ରସଗୋଲା, ଏଠାରୁ କାହିଁ ନେଉଛନ୍ତି, ଅଲଗାରେ ବି ଦୋକାନ ଥିବ? ଜୟ ଜଗନ୍ନାଥ। ଆଜି ଦିନଟି ହେଉଛି ରସଗୋଲା ଦିବସ। 2014 ମସିହାରେ ରାଜ୍ୟ ସରକାର ରସଗୋଲାକୁ ମାନ୍ୟତା ନିମନ୍ତେ ଆବେଦନ କରିଥିଲେ। 2019 ମସିହାରେ ରସଗୋଲା ଜାତୀୟ ମାନ୍ୟତା ବା ଟ୍ୟାଗ୍ କରିବା କଥା ଯେଉଁ କହୁଛନ୍ତି, ଜାତୀୟ ମାନ୍ୟତା ପ୍ରାପ୍ତ ହେଲା, ଏବଂ ଆମେ ଏଥିପାଇଁ ବେଶୀ ଗର୍ବିତ ଯେ ଆଜି ମଧ୍ୟ ନୀଳାଦ୍ରି ବିଜେ ସମୟରେ ରଥ ଉପରେ ମହାପ୍ରଭୁ ଜଗନ୍ନାଥଙ୍କୁ ରସଗୋଲା ଅର୍ପଣ କରାଯାଏ। ତେଣୁ ଆମେ ଦାବିଦାର ଥିଲୁ, ଯେତେବେଳେ ବିବାଦ ଉଠିଲା ଯେ କଲିକତା ରସଗୋଲା ପ୍ରଥମ କରିଛନ୍ତି ବୋଲି, କିନ୍ତୁ ପ୍ରକୃତରେ ବାସ୍ତବିକତା ତାହା ନୁହେଁ, ଓଡ଼ିଶା ହିଁ ରସଗୋଲାର ଭିତ୍ତିଭୂମି, ବିଶେଷ କରି ସାଲେପୁର ରସଗୋଲା ସ୍ୱତନ୍ତ୍ର ମାନ୍ୟତା ରଖେ। ଆପଣମାନେ ଜାଣିଛନ୍ତି ଶ୍ରୀଜଗନ୍ନାଥ ମାନବୀୟ ଲୀଳା କରି ସମଗ୍ର ଜାତିକୁ ଉଦ୍ବୁଦ୍ଧ କରିଛନ୍ତି, ଯେତେବେଳେ ଶ୍ରୀମନ୍ଦିରରୁ ରଥକୁ ବିଜେ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି, ପ୍ରଭୁ ବଳଦେବ, ପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ, ସେତିକିବେଳେ ଲକ୍ଷ୍ମୀ ଅଭିମାନ କରନ୍ତି ଯେ ମୋତେ ସାଙ୍ଗରେ ନେଲେ ନାହିଁ ବୋଲି, ଏବଂ ତାପରେ ହେରାପଞ୍ଚମୀ ଆସେ, ସେହି ରଥଯାତ୍ରା ଅବସରରେ ମହାଲକ୍ଷ୍ମୀ ରଥ ଭାଙ୍ଗନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ କରାଯାଏ, ଯାହା ଆମର ଠାକୁର ରାଜା ସେର ନେତୃତ୍ୱ ନିଅନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଭେଟ କରାନ୍ତି, ଏବଂ ସବୁଠାରୁ ତାତ୍ପର୍ଯ୍ୟପୂର୍ଣ୍ଣ ଦିବସ ହେଉଛି ଆଜି। ଆଜି ଯେତେବେଳେ ରଥରୁ ଓହ୍ଲେଇ ଯିବେ ଚତୁର୍ଦ୍ଧା ମୂର୍ତ୍ତି, ସେତେବେଳେ ଶ୍ରୀମନ୍ଦିରର କବାଟ ପଡ଼ିଯାଏ, କାରଣ ଲକ୍ଷ୍ମୀ ଅଭିମାନ କରନ୍ତି, ସେ ବାଟ ଛାଡ଼ନ୍ତି ନାହିଁ। ସେତେବେଳେ ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା କୁହାଇ ପାଟଶାଢ଼ୀ ଉପହାର ଦେଇ ତାଙ୍କର ମାନଭଞ୍ଜନ କରନ୍ତି। ଆପଣମାନେ ଚିନ୍ତା କରନ୍ତୁ କେତେ ମାନବୀୟ ପ୍ରକୃତିର ଠାକୁର ଇଏ। ଯେଉଁ ବିକଳାନନ୍ଦଙ୍କ ରସଗୋଲା ଆପଣ ନେଉଛନ୍ତି, କ'ଣ ଆର ବିଶେଷତ୍ୱ ରହିଛି? ବିକଳାନନ୍ଦଙ୍କର ରସଗୋଲା ତ
ପ୍ରାୟତଃ 100 ବର୍ଷ ସ୍ପର୍ଶ କରିବ ଏବଂ ଆମେ ରସଗୋଲା କହିଲେ ହିଁ ବିକଳାନ୍ତକରଙ୍କ ରସଗୋଲା ଦେଉ କାହିଁକି ନା ଆମେ ଯେତେ ବାହାରକୁ ଗଲେ ଆମେ ବିକଳାନ୍ତକରଙ୍କ ରସଗୋଲା ନେଉ ଏପରିକି ବର୍ତ୍ତମାନ ବିକଳାନ୍ତକରଙ୍କ ରସଗୋଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅତି ସହଜରେ ମିଳିପାରୁଛି ଏବଂ ଭାରତବର୍ଷ ବାହାରେ ମଧ୍ୟ ଏହାର ଆବଶ୍ୟକତା ଅନୁଭବ କରୁଛନ୍ତି କାହିଁକିନା ଏହାର ସ୍ୱାଦ ନିଆରା ଏବଂ ସ୍ୱତନ୍ତ୍ର ଆପଣ ଶୁଣୁଥିବେ ଯେ ରସଗୋଲା ତିଆରି ହେବା ଏଠାରେ 100 ବର୍ଷ ହେଇଯାଉଛି ଅନ୍ୟପଟେ ବିଭିନ୍ନ ଭେରାଇଟିର ରସଗୋଲା ଏଠାରେ ତିଆରି ହେଉଛି ଯାହାଫଳରେ ଖାଲି ଓଡ଼ିଶା ନୁହଁ ଓଡ଼ିଶା ବାହାରେ ବିଦେଶରେ ବି ଆଦୃତ ହେଉଛି ଆଉ ସେମାନେ ନିଜେ ବି ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ଆମ ହାତ ତିଆରି ଆମ କାରିଗରମାନଙ୍କ ଦ୍ୱାରା ହେଇଥିବା ରସଗୋଲା ଯେତେବେଳେ ବଡ଼ଦାଣ୍ଡ ଯାଉଛି ଏହାଠୁ ଆଉ ସୌଭାଗ୍ୟ କ'ଣ ଥାଇପାରେ ସମସ୍ତେ ଆଜି ଗର୍ବିତ ଯେ ଓଡ଼ିଶାର ରସଗୋଲା ପାଇଁ ଆଉ ଓଡ଼ିଶାର ରସଗୋଲା ପାଇଁ ଯେତେବେଳେ ସମସ୍ତେ ଆଜି ଆମେମାନେ ଗର୍ବିତ ସାଲେପୁରର ବିକଳାନ୍ତଙ୍କ ରସଗୋଲାର ଏକ ସ୍ୱତନ୍ତ୍ର ପରିଚୟ ଅଛି ଆଉ ଏଥିପାଇଁ ସାଲେପୁରବାସୀ ବି ଗର୍ବିତ କଟକ ଜିଲ୍ଲା ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ଅର୍ଗସ୍ ଟିଭି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।